ରାସ୍ତା ଉପରେ ପଡ଼ି ରହିଛି ଶବ। ଶବକୁ ଘେରି ରହିଛନ୍ତି ପରିବାର ଲୋକେ। ଏପଟେ କାନ୍ଦ ବୋବାଳିରେ ଫାଟି ପଡ଼ୁଛି ସମ୍ପୂର୍ଣ୍ଣ ଗାଁ ଦାଣ୍ଡ। ହଁ ଦର୍ଶକ ବନ୍ଧୁ, ସେ ଥିଲା ଗରିବ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି। ବେପାର କରି ଯାହା ଯେତିକି ଆଣେ, ସେତିକିରେ ସମ୍ପୂର୍ଣ୍ଣ ପରିବାର ଚଳିଯାଏ। ହେଲେ କିଏ ବା ଜାଣିଥିଲା, ସାମାନ୍ୟ 10 ଟଙ୍କା ଯେ ସମ୍ପୂର୍ଣ୍ଣ ପରିବାରକୁ ଛାରଖାର କରିଦେବ ବୋଲି। ହଁ ଆଜ୍ଞା, ଆମେ କହୁଛୁ କଟକ ଜିଲ୍ଲା 65 ନମ୍ବର ରାଜ୍ୟ ରାଜପଥ ବଡ଼ମ୍ବା ବ୍ଲକ ଅନ୍ତର୍ଗତ ମହୁଲିଆ ଗ୍ରାମର କଥା। ସବୁଦିନ ପରି ସେଦିନ ମଧ୍ୟ କୃଷ୍ଣ ନାମକ ବ୍ୟକ୍ତି ଯାଇଥିଲା ଛତୁ ବିକି କିଛି ଟଙ୍କା ରୋଜଗାର କରିବାକୁ। ହେଲେ ସାମାନ୍ୟ ବଚସା ଯେ ତା ଜୀବନ ନେଇଗଲା। ସୂଚନା ଅନୁସାରେ, ମୃତ କୃଷ୍ଣଚନ୍ଦ୍ର ପ୍ରଧାନ ଜଣେ ଛତୁ ବ୍ୟବସାୟୀ। ମହୁଲିଆଠାରେ ସେ ଓ ତାଙ୍କ ସହଯୋଗୀ ନାନୁ ପାତ୍ରଙ୍କ ସହ ବ୍ୟବସାୟୀ କରୁଥିଲେ। ହେଲେ ବ୍ୟବସାୟକୁ ନେଇ ଉଭୟଙ୍କ ଭିତରେ ବଚସା ହେବା ପରେ ନାନୁ କୃଷ୍ଣଙ୍କୁ ଏକ ବାଡ଼ିରେ ବାଡ଼େଇ ଗୁରୁତର ଆହତ କରିଦେଇଥିଲେ। ପରେ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚିବାରୁ ସେଠାରୁ ଆସାମୀ ଫେରାର ହୋଇଯାଇଥିଲା। ଲୋକଙ୍କ ସହାୟତାରେ ମୃତ କୃଷ୍ଣଙ୍କୁ ସ୍ଥାନୀୟ ମାଣିଆବନ୍ଧ ମେଡିକାଲକୁ ନେବା ପରେ ତାଙ୍କ ଛାତିରେ ଅଧିକ ଯନ୍ତ୍ରଣା ହେବାରୁ ତାଙ୍କୁ କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଥିଲେ ଡାକ୍ତର। ସେଠାରେ ପହଞ୍ଚିବା ପରେ କୃଷ୍ଣଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଦେଇଥିଲେ। ଗୋଟିଏ ଗରିବ, ଅସହାୟ, ଏକମାତ୍ର ରୋଜଗାରକ୍ଷମ ଥିଲେ କୃଷ୍ଣ। ତାଙ୍କର ଦୁଇଟି ପିଲା, ପୁଣି ଜଣଙ୍କର ହାର୍ଟ ଥିଲାବେଳେ ଆଉ ଜଣେ ମାନସିକ ରୋଗୀ। ତେଣୁ ପ୍ରତ୍ୟେକ ମାସରେ 10,000 ଟଙ୍କା ଔଷଧ ଦରକାର ହୁଏ। ଏଣୁ ଆସାମୀ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଓ ଅସହାୟ ପରିବାରକୁ ସରକାରୀ ସହାୟତା ଦାବିରେ ଆଜି ଗ୍ରାମବାସୀଙ୍କ ପକ୍ଷରୁ ରାସ୍ତାରୋକ କରାଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ମାଣିଆବନ୍ଧ ଥାନା ଅଧିକାରୀଙ୍କ ସହ ଆଠଗଡ଼ ଏସ୍ଡିପିଓ ବିଶ୍ୱଜିତ ମହାନ୍ତି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ସହିତ ଆଜି ଆସାମୀ ନାନୁକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପରେ ବଡ଼ମ୍ବା ତହସିଲଦାର ଶାଶ୍ୱତ ଦାସ ପହଞ୍ଚି ସମସ୍ତ ଦାବି ପୂରଣ ନେଇ ଆଲୋଚନା ପରେ ରାସ୍ତାରୋକ ହଟିଥିଲା। ବଡ଼ମ୍ବାରୁ ବିଜୟ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।